দশম শ্রেণী পিলা মানে তোমার যে এফ এ থ্রি একজাম হওয়া যাও আমি তার কিছু ইম্পর্ট্যাট কোশ্চেন আনসার এই ভিডিওরে আলোচনা করা তাপূর্ণ চ্যানেল নয় আসলে চ্যানেলটি সবসক্রাইব কর তো পিলে তোমার সাবজেক্ট হচ্ছে সাহিত্য তো পিলে দেখ এক নম্বর কোশ্চেন কোণ আসব গোটি লেখা এ উত্তর প্রদান কর ক তপস্বিনী কাব্যর কেউ স্বর্গরু ମଙ୍ଗଳ ହେଇଲା ଉଷା କବିତାଟି ସଂଗୃହିତ ଉତ୍ତର ଚତୁର୍ଥ ସ୍ୱର୍ଗରୁ ସଂଗୃହିତ ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗରୁ ସଂଗୃହିତ ମଙ୍ଗଳ ହେଇଲା ଉଷା କବିତାଟି ତାପରେ ଖ କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗକୁ ମର୍ତ୍ତକୁ ଓହ୍ଲାଇଛନ୍ତି ଉତ୍ତର ଲେଖିବ ସୀତା ସୀତାଙ୍କୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତକୁ ଓହ୍ଲାଇଛନ୍ତି ତାପରେ ଗ ଉଚ୍ଚ ଓ ଧ୍ୱନିକୁ କବି କାହାର ବିଣା ଝଙ୍କାର ସହିତ ତୁଳନା କରୁଛନ୍ତି ଉତ୍ତର ସରସ୍ୱତୀଙ୍କର ଉଚ୍ଚ ଓ ଧ୍ୱନିକୁ କବି ସରସ୍ଵତୀଙ୍କର ବିଣା ଝଙ୍କାର ସହିତ ତୁଳନା କରିଛନ୍ତି ତାପରେ ନମ୍ବର ଘ ନମ୍ବର ଘରେ ଦିଆଯାଇଛି ଦେଖ ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଲ ପ୍ରଦୀପ ଭାବେ କାହାକୁ ରଚନା କରିଥିଲା ଉତ୍ତର ପ୍ରଭାତୀ ତାରାଙ୍କୁ ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ ପ୍ରଭାତି ତାରାଙ୍କୁ ରଚନା କରିଥିଲା ତାପରେ ହୁଅ ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା ଉତ୍ତର ତରଙ୍ଗ ତମସା ତରଙ୍ଗ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା ତା'ପରେ ଆସିଲା ତୁମର ୟୁନିଟ୍ ଟୁ ୟୁନିଟ୍ ଟୁରେ ଦିଆଯାଇଛି ଦେଖ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର କ ନମ୍ବର ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶରେ ଲୋକେ କାହାର ବିବାଦ କଥା ବୁଝନ୍ତି ଉତ୍ତର ଲେଖିବ ହିନ୍ଦୀ ଓ ଇଂରାଜୀ ଭାଷା ବିବାଦ କଥା ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ ହିନ୍ଦୀ ଓ ଇଂରାଜୀ ଭାଷା ବିବାଦ କଥା ବୁଝନ୍ତି ତାପରେ ଖ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ ଉତ୍ତର ଲେଖିବ ବିଦେଶୀ ଆମଦାନୀକୁ ରୋକିବାକୁ ହେବ ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ରୋକିବାକୁ ହେବ ତାପରେ ଗ ସମୂହ ଜନଜାତକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ ଉତ୍ତର ମାତୃଭାଷା ସମୂହ ଜନଜାତିକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମଟି ହେଲା ମାତୃଭାଷା ତାପରେ ନମ୍ବର ଗ ସରି ନମ୍ବର ଘ ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲି ଉତ୍ତର ମାତୃଭାଷା ଶିକ୍ଷା ସବୁ ଶିଖରର ମୂଳମନ୍ତ୍ର ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କହିଥିଲେ ଯେ ମାତୃଭାଷା ଶିକ୍ଷା ସବୁ ଶିଖରର ମୂଳମନ୍ତ୍ର ତାପରେ ମୁଁ ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖିଥିଲେ ଉତ୍ତର ଲେଖିବ ନିଜର ପ୍ରତାପ ବଳରେ ଇଂରେଜ ଶାସନମାନେ ଜନତାକୁ ନିଜର ପ୍ରତାପ ବଳରେ ଦୂରରେ ରଖିଥିଲେ ତାପରେ ନମ୍ବର ୟୁନିଟ୍ ଥ୍ରୀ ନମ୍ବର ୱାନରେ ଦିଆଯାଇଛି ଦେଖ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର କ ନମ୍ବରଟି ଦିଆଯାଇଛି ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ ଉତ୍ତର ଦକ୍ଷିଣେଶ୍ୱର ମନ୍ଦିର ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ମନ୍ଦିର ଧାତ୍ରୀ ହୋଇଥିଲେ ଖ କାହାପରି ଏକାଧିକ୍ରମେ ପାଞ୍ଚ ଛଅ ଦିନ ସମାଧିରେ ଲୀନ ହେବାକୁ ନରେନ୍ ଚାହୁଁଥିଲେ ଉତ୍ତର ଶୁକଦେବଙ୍କ ପରି ଶୁକଦେବଙ୍କ ପରି ଏକାଧିକ୍ରମେ ପାଞ୍ଚ ଛଅ ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ ତା'ପରେ ଗ মনুষ্যর সেবা হি ঈশ্বর সেবা কেউ দর্শন এপর চিন্তার অভাব না উত্তর ভারতীয় দর্শন মনুষ্যর সেবা হি ঈশ্বর সেবা ভারতীয় দর্শন এপরি চিন্তার অভাব না বিবেকানন্দ কেবে প্রথম করে ভ্রমণের বাহারে উত্তর অঠরশো ছয়াশি মশারে বিবেকানন্দ অঠরশো ছয়াশি মশারে প্রথম করে ভ্রমণের বাহারে তাপরে নম্বর ଭାରତର ମଣି ଭାରତର ଦକ୍ଷିଣ ସୀମାନ୍ତର ପୂର୍ଣ୍ଣଭୂମି କିଏ ଉତ୍ତର କନ୍ୟାକୁମାରୀ ଭାରତର ଦକ୍ଷିଣ ସୀମାନ୍ତର ପୂର୍ଣ୍ଣଭୂମି କନ୍ୟାକୁମାରୀ ତା'ପରେ ୟୁନିଟ୍ ଫୋର୍ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର କ ନମ୍ବର ପୈଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ ଉତ୍ତର ଛନ୍ଦ ପୈଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ ଖ মিত্রাক্ষর ছন্দ কেতে ভাগরে বিভক্ত তিনি ভাগরে। মিত্রাক্ষর ছন্দ তিনি ভাগরে বিভক্ত তাপরে নারা শব্দ সরস সুন্দর ও শ্রুতি মধুর হুয়ে তাকে কো কে শব্দ অলঙ্কার যাহা দ্বারা শব্দ সরস সুন্দর শ্রুতি মধুর হুয়ে তা শব্দ অলঙ্কার কাহ যায়পরে ঘ বরজীব রসে দেই মানস বরজীবর সে অমেধ গ্রাস ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ଉତ୍ତର ଯମଜ ଅଳଙ୍କାର ବରଜୀବୀ ରସେ ଦେଇ ମାନସ ବରଜୀବ ରସେ ଅମେଧ ଗ୍ରାସ ଏଠାରେ ଯମଜ ଅଳଙ୍କାର ପ୍ରଯୁଜ୍ୟ ତାପରେ ମୁଁ କି ସତେ କି ସିନା ଅବା କି ବା ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ ଏଗୁଡ଼ିକୁ ଉପ୍ରେକ୍ଷବାଚକ ଶବ୍ଦ କୁହାଯାଏ ତାପରେ ଆସିଲା ତୁମର ୟୁନିଟ୍ ୱାନ୍ ଏଇଟା ହେଉଛି ମୌଖିକ ବୁଝିଗଲା ଏଇଟା ମୌଖିକ ଏକ୍ଜାମ ହେବ ତୁମର ତ ମୌଖିକ ନମ୍ବର ଏକରେ ଦିଆଯାଇଛି କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ କ'ଣ ବୋଲି କହିଛନ୍ତି ଉତ୍ତର ଲେଖିବ ଜାଗବନ୍ଧନ ହରା କ'ଣ କହିବ ଜାଗବନ୍ଧନ ହରା ଦୁଇ କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ଉତ୍ତର କହିବ ମହାନବ ମହାନବ ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ ତାପରେ ତିନି ମରୁ ପଥରେ କ'ଣ ସୃଜିବାକୁ କବି ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି ନିର୍ଜର ମରୁ ପଥରେ ନିର୍ଜର ସୃଜିବାକୁ କବି ତରୁଣମାନଙ୍କୁ ଆହ୍ବାନ ଦେଇଛନ୍ତି ତାପରେ ଚାରି କାହାକୁ ଭିନ୍ନ କରି ସାରା ଭୁବନକୁ ହସେଇବାକୁ କବି କହିଛନ୍ତି ତନ୍ଦ୍ରପରସ ତନ୍ଦ୍ରପରସକୁ ଭିନ୍ନ କରି ସାରା ଭୁବନକୁ ହସେଇବାକୁ କବି କହିଛନ୍ତି ତାପରେ ପାଞ୍ଚ ତରୁଣମାନଙ୍କ ସନ୍ଦନ କାହାକୁ ଚୂର୍ଣ୍ଣ କରିବ ଉତ୍ତର ହେବ ପୀଡ଼ନର ପରସକୁ ଛୁର କରିବା ତରୁଣମାନଙ୍କ ସ୍ପନ୍ଦନ ପୀଡ଼ନର ପୋଷର ପରସକୁ ଛୁର କରିବ ତାପରେ କିମ୍ବାରେ ଦିଆଯାଇଛି ଦେଖ ତରୁଣମାନଙ୍କ ସ୍ପନ୍ଦନ କାହାକୁ ଚୂର୍ଣ୍ଣ କରିବାର କିମ୍ବାରେ ଦିଆହୋଇଛି ଶ୍ୱସନମୁକ୍ତ ଶ୍ରେଣୀହୀନ ସମାଜ ଗଠନ ପାଇଁ କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ ପାଞ୍ଚଟି ବାକ୍ୟ ଲେଖ ତାମାନେ ଲେଖିବ ପାଞ୍ଚଟି ବାକ୍ୟ ଏକ ଦୁଇ ଏମିତି କରି ପାଞ୍ଚଟି ଲେଖିବ ତ ପିଲା ତାପରେ ୟୁନିଟ୍ ଟୁ ର ମୌଖିକ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ କଳା ଥିଲା ଉତ୍ତର ହେବ ଛାୟା ମହାଦେବ ତାପରେ ଦୁଇରେ ସୂର୍ଯ୍ୟଙ୍କୁ ପୂଜା କରି କିଏ ଚୂଳାରୋଗ୍ୟ କୃଷ୍ଣ ବେଧୀରୁ ମୁକ୍ତ ହୋଇଥିଲେ ସମ୍ଭା ତାପରେ ତିନି କିଏ ଡାକଘର କଥା ମା' ମୋ ମୁଣ୍ଡ କହିବନି ଏ କଥା କିଏ କହିଛନ୍ତି ଆଗନ୍ତୁକ ତାପରେ ଚାରି ଭାସ୍କର କୂଳର ମଇମନି କିଏ ବିଶୁବ ସରି ବିଷୁ ମହାରଣା ପାଞ୍ଚ ଏ ବାରଶହ ଏ ବାରଶହ ବଢ଼େଇରେ ବାୟ ନା ପୁଅର ବାୟ ଏ କଥା କିଏ କହିଛନ୍ତି ଦ୍ୱିତୀୟ ଶିଳ୍ପୀ ତାପରେ কিংবা দিয়েছে কোণার্ক মন্দির নির্মাণ নিমন্তে নরসিংহদেব অগ্রত ও উৎপক্ষ সম্পর্কের পাঁচটি বাক্য লেখ লেখে তাপরে ইউনিট থ্রি মৌখিক দিয়েছে দেখ কৌশি শব্দ নিজস্ব অর্থ ছাড়ি অন্য শব্দ সহ মিশ স্বতন্ত্র অর্থ প্রকাশ কলে তা কোণ কুযায় তাকে রূপি কুয়া দুই আইনকূল সম্পর্ক এই রূপিটির অর্থ কণ ঘর শত্রুতা তাপরে তিন ପଦ ସଂହତିରେ ଲପମାବାଚକ ଶବ୍ଦର ବ୍ୟବହାର କରାଯାଇଥିବା ରୂଢ଼ିଟିକୁ କ'ଣ କୁହାଯାଏ ତୁଳନାତ୍ମକ ରୂଢ଼ି ଚାରି ଘୃଣା କରିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ ନକେ ହେବା ପାଞ୍ଚ ସଭାଗେ ହାଣ୍ଡି ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥରେ ବ୍ୟବହୃତ ଲୋକମାନେଟି କ'ଣ ଗୁପ୍ତ କଥା ପ୍ରକଟ କରିବା তাপরে পিলে দেখ দিয়ে রূড়ি শব্দ সম্পর্কের পাঁচটি শব্দ লেখ ইউনিট ফোর মৌখিক রয়েছে এক শ্রী রামকৃষ্ণ পৃথিবী রু বিদায়বা বেড় ন কেতে বর্ষ হয়েছিল ২২ বর্ষ দুই বেকানন্দ প্রথম শিষ্যর নাম ক্রী শরৎচন্দ্র গুপ্তা তিনি ভকিলা পেটরে ধর্ম অনাবশ্যক এই উক্তিটি বেকানন্দ কাহু শুনেলে কার্ল মার্কস চারি সার ওয়াদি কাহা দ্বারা কেউ স্থানের মহারাজা হলে উত্তর মহীশূর পাঁচ কেউটি জনগণনা কন্যা দেশের দেবদেব মহাদেব প্রতীক্ষার থাকে কন্যাকুমারী তা কিম্বারে দিয়েছে দেখ ক্ষেত্ৰী মহাৰাজা আয়োজিত সংপৰে জনাই বাইশ প্ৰসংগ বেকানন্দেৰে এক বড়ন সূত্ৰপাত কৰিছিল সেই সম্পৰ্ক পাঁচটি বাক্য লেখ লেখিব দিয়া যোৱা পাঁচটি প্ৰশ্নৰ উত্তৰ দব অথবা পাঁচটি বাক্য লেখিলে তুমাক সেম পাঁচ মাৰ্ক মিলাব তো পিনে এতিয়া নেক্সট ভিডিঅ'টো অলগা চবজেক্টৰ कैसे नहीं नेक्स्ट तो मैंने चेल को नुआ आते चेनेल टू सब्सक्राइब कर को शेयर कर थैंक्स फर व्वाचिंग